ସାତରେ ମୁଁ ଏଇନା ଆଉଛି ମେଣ୍ଡାଶାଳରୁ ବାଡ଼ିଆ ବାଡ଼ିଆ ଧଳା ଚକଟା ବାଡ଼ିଆ ବାଡ଼ି ଚାରିଆଡ଼େ ଛଅ ମାସରେ ଟଙ୍କା 5,000 ପାଇବେ, ମାସକୁ 900 ଟଙ୍କା ହେଉଛି ନା ନାହିଁ ସନ୍ଦେହ। କ'ଣ ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ? ଆଉ 50,000 କି ଲକ୍ଷେ ତାଙ୍କୁ ଯୋଜନା ଦିଅ ସୁଭଦ୍ରା ଯୋଜନାରେ। ସେ କୌଣସି ମେଡ଼ିସିନ୍ ଦୋକାନ ଦେବେ, ବହି ଦୋକାନ ଦେବେ, କି ଟୁଙ୍ଗା ଦୋକାନ ଦେବେ, କି ଜଳଖିଆ ଦୋକାନ ଦେବେ, କି ଗ୍ରୋସରୀ ଦୋକାନ ଦେବେ, କି ପରିବା ଦୋକାନ ଦେବେ, ବଞ୍ଚିବେ। ଆଉ ଟଙ୍କା 5,000 ଦିନ ମାସକୁ ଯେତିକି ପଇସା ପଡ଼ୁଛି ପକୋଡ଼ି ଖାଇବାକୁ ନାହିଁ ଦଳା ଚକଟା। ଏଗୁଡ଼ାକ ପ୍ରହସନ ଡ୍ରାମା, ମହିଳାମାନଙ୍କୁ ଅପଦସ୍ତ କରାଯାଉଛି, ନିନ୍ଦିତ କରାଯାଉଛି। ମୋର ସରକାର ଜାଣିନି କିଛି, ସବୁଥିରେ ଖାଲି ହାତ ମାରି ଦେଉଛନ୍ତି। କେଉଁ ଯୋଜନା ବିଷୟରେ ତାଙ୍କୁ ଜଣା ବି ନାହିଁ, ଯେମିତି କହିଦେଲେ 5G କିଛି କରିନି, ଇଏ ନ ଉଠେଇବେ ଏଇନା। ଆରେ 5G ବଢ଼ିଆ କରିଛି, ଓଡ଼ିଶା ଯାକ ସ୍କୁଲର ମଡର୍ଣ୍ଣାଇଜେସନ୍ କରିଛି, ମାଷ୍ଟର ମାଷ୍ଟରାଣୀ ଦେଇଛି, ପିଲାମାନେ ବଢ଼ିଆ ପଢ଼ୁଛନ୍ତି, ଓଡ଼ିଶା ପିଲା ଟ୍ୟାଲେଣ୍ଟ ବାହାରେ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଆ ପିଲାଙ୍କ ବ୍ରେନ୍ ପ୍ରଖର। ବଡ ଗଣ୍ଡଗୋଳ ସାମାନ୍ୟ ଚାପଣା ଭାବି ଏଇନା ବଢିଆ ବଢିଆ ହଉଥିଲେ ମୁଁ ଯାଇ ଛଡ଼େଇକି ଆଇଲି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।